ଯେତେ ସବୁ କରି ସବୁ ତାଙ୍କ ମୋହରି ଠାରୁ ସୃଷ୍ଟି। ବହୁଦିନୁ ଘଟି ନାହିଁ ଅଘଟଣ, କିନ୍ତୁ କେଉଁଠି ବା କରିବି ପ୍ରୟୋଗ। କ'ଣ କରିବି? ଠିକ୍ ଅଛି, ଯାଏ ଦେବଦେବ ମହାଦେବଙ୍କୁ ପଠାଇବି ବିଷ୍ଣୁ ଦର୍ଶନେ। ହୋଇପାରେ କିଛି ବି ଅଘଟଣ ଘଟି ଯାଇପାରେ। ନାରାୟଣ ନାରାୟଣ বহুদিন মনে মোর করিছি কল্পনা দিবা ধরি বৈকুণ্ঠ ভুবন দর্শন করি ফেরিবা লক্ষ্মী নারায়ণ। ଯିବା ପ୍ରଭୁ, ମନେ ମୋର ପିଲା ମଧ୍ୟ ଏଠି କଳ୍ପନା। ନନ୍ଦୀ ଭୃଙ୍ଗି ସହ ଶିବପୁର କରୁଥିବ ରକ୍ଷା, ମାତା ସଙ୍ଗେ ଯିବୁ ଆମେ ବୈକୁଣ୍ଠ ଭୁବନ। ऑन करना, अरे ऑन करना देना कौन? अरे यार ऑन करना ठीक है, तो ऑफ कर दो। ଆସିଛନ୍ତି ସ୍ୱର୍ଗପୁର ଦେବରାଜ ଇନ୍ଦ୍ର, ସଙ୍ଗେ ତାଙ୍କ ସନ୍ନ୍ୟାସନ ଅଛନ୍ତି ବହୁତ। ଐରାବତ ପୁଷ୍ପବତୀ ମହାଆଡ଼ମ୍ବରେ ସିଂହଦ୍ୱାରେ କରିଛନ୍ତି ଅପେକ୍ଷା, ଆଣିବି କି ଶିକ୍ଷାପୁରେ ତବ। ସୈନ୍ୟବଳ ସହ ମହାଆଡ଼ମ୍ବରେ ଆସିଛନ୍ତି ଦେବରାଜ ଇନ୍ଦ୍ର। ବିଘ୍ନ ଘଟିଲାଣି, ପରଖନ୍ତୁ କେଉଁ କାଜେ ଆସିଛନ୍ତି ଦେବପୁରନ୍ଦର। ମୋହି ଅଟେ ଗୃହତ୍ୟାଗୀ ଯୋଗୀ ବର୍ତ୍ତମାନ ବ୍ୟକ୍ତ ଜନ୍ମ ଆଣୁମାଣ ଅହଙ୍କାରବଳ କେଉଁ କାଜେ ଆସିଛନ୍ତି ଘେରି ସୈନ୍ୟବଳ ଯାଇଥାଏ କରିବା ପରୀକ୍ଷା। ଶିବ ମହାଦେବ ସୃଷ୍ଟି ବଂଶକାରୀ ଓଁ କରି ପତ୍ର ଶକ୍ତି ପକାଇ ନ ପାଇ কিন্তু প্রধানকৃত নহে দেশবিদ নিশ্চয় তাহা জানিদেব ইন্দ্র এই গর্বিত মস্তক। তব অনুরোধে দেবী সবু ক্রোধকে একত্রিত করি নিচে বুঝি সাগর বক্ষ। পুরন্দর কিবা কাছে আসিছিল কৈলাস ভুবনে। ଅଦୃଶ୍ୟ କଲାଏ ବିଘ୍ନ ବଦବ କେବଲି ବଜ୍ରାଘାତ ଶରଣ ରକ୍ଷଣ ତୁମେ କୋଶକର କରିଅ ସତ୍ୟମା ଚିରଦିନ ଜଙ୍ଗଲ କ୍ଷେତ୍ରରେ ବୁଝୁଥିବି ମୁଁ ଗୌରୀ ଶଙ୍କର। ବନବାଂଛା ହେଲା ତ ପୂରଣ, ଦୋଷ ମାନେ କେହି ଯାଅ ଅମର ଭୁବନେ। ତାଙ୍କ ଡୋରି ନ ଲାଗିଲେ ଦେବୀ ମନବାଂଛା
ପିତାମାତା ନାହିଁ ତୋର ଜନ୍ମ ହେଲୁ ଶିବକୁ ପାନ ଶୁଣି ତୋର ବିକଳ କ୍ରନ୍ଦନ ଆଖି ଅଛି ତୋର କଷେ ମୁହ ଆପଣ କିଏ? ମୁଇଁ ପିତାମହ ବ୍ରହ୍ମା ଏ ସଚରାଚର ସୃଷ୍ଟିର ସୃଷ୍ଟିକର୍ତ୍ତା ପ୍ରଣାମ ଚରଣ ଦେବ। ଦୀର୍ଘାୟୁ ଭବ ସେ ପକେଟରେ ଫୋନ୍ ରଖିଛି ରେ ଫୋନ୍ ରଖିଛି ବୋଲି ମୋର ନାମ କଣ? ଶିବ କ୍ରୋଧାଗ୍ନିକୁ ଯେଉଁ ଫିଙ୍ଗିଲେ ସାଗରେ ଜଳ ମଧ୍ୟ କ୍ରୋଧାଗ୍ନି ହେଲା ନିର୍ବାପିତ ତହୁ ତୁଇ ହୋଇଅଛୁ ଜାତ ଜଳ ବି ରଖିଲା ତୋତେ ବକ୍ଷେ ଦେଇ ସ୍ଥାନ ତେଣୁ ବାବୁ ଜଳନ୍ଧର ହେଉ ତୋର ନାମ ଦେବାକୁ ବଞ୍ଚି ବିଶ୍ରାମ। ଛତ୍ରପତି ହେବି ବେଦପତି ଅଜର ଅମର ହୋଇ ରାଜଦେବୀ ବିକାର ମୁଇଁ ବ୍ରହ୍ମା ବେଦପତି ବାକ୍ୟ ମୋର ନାମେ ଅନ୍ୟକା ଶୁଣ ତେବେ ମୃତ୍ୟୁ ଭେଦ রাজ্যে হেবি মহিয়া বিশ্বর শুক্র মুনি মন্ত্রী হইবে মোহন হিন্দু রাজ্যে হেবি মহিয়া বিশ্বর শুক্র মুনি মন্ত্রী হইবে মোহন ইন্দ্র চন্দ্র বায়ু করুণা কুবের কেহিল হইবে সমান ও প্রতিজ্ঞা শুন আহে রে ভগবান ব্রহ্ম বলে হই কুমর বাহু বলে লাগি অদর অদর সাগর ঘটে কুমর বাহু বলে লাগি অদর অদর বৈকুণ্ঠপতি শিব মহাদেবী পারিব প্রতিবে শরণ প্রতিজ্ঞা শুন আগে দেব ব্রহ্মা বলে मोटे घोषणा सुर है पीरा मते बड़ा पीरा मोटे घोषणा सुर है पीरा मते बड़ा पीरा तू का गुना गले बात रुके नहीं
ନିଦରେ ସପନ ଦେଖି ଉଠି ଆସିଲା କି ମୁଁ ପରା ତମ ବାଚ୍ଚା କଥା ଏଠି ତମ ଆମ କିଛି ନାହିଁ ତୁ ସାରା ଦେବତାଙ୍କର ଗୁପ୍ତଚର ହେଇଥିଲୁ ତମ ବିଷ୍ଣୁ ଦେବୀ ମହିଳା ସାରା ସବୁ ମାରିଦେଲା କଣ ମାରିନେଲା? କଣ ମାରିଦେଲା କହୁନୁ ପାରିଜାତ ଫୁଲ ଉଦ୍ଦେଶ୍ୟ ବାହୁନ ଦଳେଇବ ସବୁ କାମ କରିଦବ ଥାଉ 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 ସେ ସପକାକୁ ମୋଟେ ଆଣିବ ନାହିଁ ତମକୁ ମେଣ୍ଢା ବନେଇଦବ। ତାହେଲେ ଆଉ କଣ ଆଣିବି ସରଗରେ ପରା ହୀରା ନୀଳା କେତେ କଣ ପଡିଛି ସେଇଥିରୁ ମୋ ପାଇଁ ଗୋଟେ ଆଣିବ ଯେ ମୁଁ ହାର କରିକି ବେକରେ ପିନ୍ଧିବି। ହଉ ଆଣିଦେବି ଆଉ ପାରିଜାତ ଫୁଲଟେ ଆଣିବ ଯେ ମୁଁ ଖସାରେ ମାରିବି। ଆଉ କିଛି ଦରକାର ନାହିଁ ତ ମଲା ଯା ଭୁଲି ଯାଉଥିଲି ମୁଣ୍ଡରେ ତ ଉକୁଣି ଗୁଡା ଖାଲି ସଲ ସଲ ହଉଛନ୍ତି। ବାସ୍ ଗୋଟେ ଭଲ ଉକୁଣି ଭଳିଆ ଖାନିଆଟେ ଏବେ ମୁଁ ବାହାରିଲି ହଉ ହେଲା ଘରଟାରେ ମୁଁ ଏକା କେମିତି ରହିବି କହିଲେ? କାଳିଆ କୁକୁର ଅଛି ସଖୀ ବିଲେଇ ଅଛି ଅଛି କାଳିଆ କୁକୁର ଲୋ ସଖୀ ବିଲେଇ ଆମର ଅଛି କାଳିଆ କୁକୁର ଲୋ ସଖୀ ବିଲେଇ ଆମର ତିନିଜଣ ମିଶି ଦିନରେ ଉଠିବ ତିନିଜଣ ମିଶି ଦିନରେ ଉଠିବ ବକୁ ହେଲି ବାହାର मुसारा पूरा है तुझको सारी भी अपारा मुसारा पूरा है तुझको सारी भी अपारा जब तक मुझे लगते लगते मारी जब तक मुझे लगते लगते काउरी ऐसी भी हेलो বেশ তেবে শক্তি পরীক্ষা হয়ে যাও আগো কুন্দমারি ও কুন্দমারি কাই গলা গীত আছে না কেনে রহি গলা আগো কাই গলা কেনে রহি গলা কেনে আসিব কি টিকে আসিব কি দন্দারে আছো কি দন্দারে আছো নাও মকলে কি পানিতে উঠো এপনে আছো কি এপনে আছো নাম ছাড়িছি আসিব কি তো শুনিব কি টিকে শুনিব ମଲା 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 ମରି ଯାଏ ମୁଇଁ ତରି ଯାଇକି ଜହ୍ନି ଫୁଲ ପରି ଝରି ଯାଇକି ମରି ଯାଏ ମୁହିଁ ତରି ଯାଇକି ଜହ୍ନି ଫୁଲ ପରି ଝରି ଯାଇକି କେତେବେଳୁ ତମେ ଆଇଲନି ଫେରି କେତେବେଳୁ ତମେ ଆଇଲନି ଫେରି କହିବା ତରକ ଆଣିଲ କି ଆଉ ସବୁ କଥା ମୋର ରଖିଲ କି আগো শুনিব কি টিকে শুনিব উকুনি পানিয়া হাড় মারি উকুনি পানি হাড় মারি বীরা ভাষা মুদি জড়ি যাউড়ি বীরা ভাষা মুদি জড়ি যাউড়ি যাহা কহিবি ସବୁ মুআনি দেখিব কি টিকে পিন্ধিব কি মন খোলি হসিব কি আগো শুনিব কি টিকে ମୁଁ ତ ଦୁର୍ବଳ ନୁହେଁ ବ୍ରହ୍ମଙ୍କ ଠାରୁ ବଳ ପାଇଁ ମୁଁ ବଳିଦାନ ପ୍ରିୟ ବିଷ୍ଣୁ ସମସ୍ତେ ମୋ ଠାରେ ପରାଜିତ ହେବେ নারদন কি
କହୁଛନ୍ତି ଦେବଶ୍ରୀ ମୋର ଭଗ୍ନିପତି ଭାଇ ମୋ ସହ ଯୁଦ୍ଧ କରିବେ ଭଉଣୀ ଭିଡ଼ୋଇ ବାବୁ ଭଣଜା କିଛି ନ ଜାଣୋଇ ବୈକୁଣ୍ଠ ରାଜା ଦେବତା ତମେ କଣ କହୁଛ ରାଣୀ ମୋ ବୀର ବାହୁରେ ମୋର ଅପରାଜୟ ଶକ୍ତି ସେ ମୋତେ ଆହ୍ୱାନ କରିବ ଆଉ ମୁଁ ତମ ଅନ୍ତପୁରରେ ଲୁଚି ରହିବି ଭଗ୍ନିପତି ନାରାୟଣ ମୋର ପ୍ରଣାମ ଗ୍ରହଣ କରନ୍ତୁ ମୁଁ ତୋର ଆଦିତ୍ୟ ନେବା ପାଇଁ ଆସି ନାହିଁ ତୋର ପ୍ରିୟ ମୁଁ ଆସିଛି ତୋତେ ଉପଯୁକ୍ତ ଶିକ୍ଷା ଦେବା ପାଇଁ କେଉଁ ଶିକ୍ଷାର ମୋର ବାକ୍ୟ ଯିଏ ଶିଖେଇବ ନାରାୟଣ ବରଂ କିଛି ଶିଖିବାର ଅଧିକ ଶିଖିଦିଅ ମତେ ଭୁଲିବାକୁ ଚେଷ୍ଟା କରନି ଅସୁର ତୁ ସ୍ୱର୍ଗଦନ୍ତ କରୁଛୁ ମୋ ଭକ୍ତମାନଙ୍କୁ ନିର୍ଯାତନା କରୁଛୁ କେଉଁ ସାହାଯ୍ୟରେ ମୋ ସହିତ ଠିକ ଅଛି ତମେ ଯଦି ନ ଚାହୁଁଛ ତେବେ ମୁଁ ମୋ ହାତ ଫେରାଇ ନେଉଛି ହେଲେ କହିଲ ନାରାୟଣ ଯାହା ମୁଁ ଆଣିଛି ସେ ସବୁ କଣ ଦେବତାର ସମ୍ପତ୍ତି ଇନ୍ଦ୍ର ଗୋପର ସମ୍ପତ୍ତି ସାଗର ମନ୍ଥନ କରି ଦେବତାମାନେ ତାହା ପାଇଛନ୍ତି ଦେବତା ଦେବତା ସାଗର ମନ୍ଥିଲେ ଯାହା ବାହାରିଲା ସବୁ ଏଟା ଦେବତାଙ୍କର ଦେବତାମାନଙ୍କୁ କଣ ଦେଇଛ ତମେ କଣ ନ୍ୟାୟବନ୍ତ ଏ ଚଳାଚଳ ଦୃଷ୍ଟିକୁ ପାଳନ କରୁଛ କଣ ଏହା ତୁମର ନ୍ୟାୟ ବିଚାର
ପରୀକ୍ଷା କରିଥିଲି ଏବେ ମୁଁ ତୁମଠାରେ ପରାଜିତ ମାଗ ମନ ଇଚ୍ଛା ବର ମାଗ ମୁଁ ତୁମର ମନସ୍କାମନା ପୂରଣ କରିବି ତାହେଲେ ମୋତେ ଏଇ ବର ଦିଅନ୍ତୁ ଭଗ୍ନିପତି। ଭଗ୍ନି ସହ ତୁମେ ତେଜି ବୈକୁଣ୍ଠ ଭୁବନ ମୋ ଗୃହେ କରିବନି ବାସ। ବୃନ୍ଦାବନକେ ପୂଜି ତୁମରି ଚରଣ ଚିରାନନ୍ଦେ ଆଜି ତିନି ଦିନ। ଯଥାସ୍ତୁ ପରମ ବାନ୍ଧବ ଦୁଇ ଅଟୁ ଜଳନ୍ଧର ଲକ୍ଷ୍ମୀ ସହ ଗୃହେତର କରିବି ନିବାସ ଯାଅ ବୈକୁଣ୍ଠପୁର ଲକ୍ଷ୍ମୀକୁ ଅଣାଅ ବହନ ପତି ଜୟ ସେ ଆଜି ମୋ ଘରେ ବନ୍ଦୀ ଯେତେବେଳେ ଦେଖିବି ତମକୁ କିଏ ବଞ୍ଚେଇ এই প্রঙ্কিল সবু এই মাকে সাহায্য পাই না দিলা ମୁଁ ପିଇ ନାହିଁ ମତେ ମିଠା ମାଗୁଛି ପିଇନାହୁ ମୁଁ ଖାଲି ଫୁଲ ଧରି ଗଲା ପିଇ ନାହୁ ମତେ ରଖାରେ କହିଲେ ମୁଁ ଯଦି ରାଗିଯିବି ନା କଣ୍ଟା କରିବୁ ତାହେଲେ କଣ୍ଟା କରିବୁ କି ସେଦିନ ଯୋଉ କଦଳୀ ମିଠାଇ ଖାଇଥିଲୁ ନନ୍ଦୀ ରୁଙ୍ଗୀ ମୋତେ ଅଡ଼ୁଆରେ ପକାଅ ନାହିଁ ଯାଅ ମାଙ୍କୁ କହି ମତେ କାହିଁ କହିବୁ ପିତାଙ୍କୁ କୁହ କଣ ହୋଇଛି ମା ପିତା ମାତା କିଛି ବାସ ଗୋଟିଏ ମୁଣ୍ଡ ବନ୍ଧୁ ନାହିଁ କଥା କହୁଛି ବଡ଼ ବଡ଼ ଆଖି ମୋତେ କଷ୍ଟ ମତ କରି କହିଲା ଏ ପିଲା ତୋ ବାପାକୁ ଡାକ କଥା ଆସ ମୁଁ କଥା ହେବି
ଜୀବନ ନୁହେଁ ଯେ ଭସ୍ମ କରିଦେବୁ। ମୁଁ ସଦସ୍ୟ ଜଗତମାନଙ୍କୁ ହରି କରିବ ଚିନି ନା ହୋ ମୁଁ ପ୍ରଳୟକାରୀ ତ୍ରିପୁର ରକ୍ଷାକାରୀ ସତ୍ୟ ମହାଦେବ ଭଣ୍ଡ ତପସ୍ୱୀ ମହାଯୋଗୀ ବୋଲି ଡିଡି ବସିଛୁ। ଯୋଗୀର ପୁଣି ସ୍ତ୍ରୀ କ'ଣ ଆବଶ୍ୟକ? ତୋ ସ୍ତ୍ରୀ ପାର୍ବତୀକୁ ମତେ ଦେ, ସୁଖରେ ରଖିବି। ଜଗତର ଖୋଦ ପଦ୍ମୀ ଜଗନ୍ମାତା ତାଙ୍କର ହିରୋ ଦେଖିଲେ ଦେଖିତ ମୋର ରକ୍ଷା ନାହିଁ ମୋ ତ୍ରିଶୂଳ ଆଘାତରେ ତ ମୁଣ୍ଡେବି ବେଶ, ତେବେ ଶକ୍ତି ପରୀକ୍ଷା ହେଇଯାଉ। ଯିଏ ଜିଣିବ ପାର୍ବତୀ ହେବ ତାର। माया रे कोई भी भवेता कोई भी कैलाश भवेता ତୁମର ପ୍ରେମ ସୁଧା ପାନ କରି ନୂତନ ଉତ୍ସାହର କ୍ଷେତ୍ରକୁ ଲମ୍ବ ପ୍ରଦାନ କର। କିନ୍ତୁ ମୋତେ ପୂଜାରେ ବସିଛି। ତୁମର କୌଣସି ଆପତ୍ତି ମୁଁ ଶୁଣିବି ନାହିଁ ବୃନ୍ଦା। ଆସ। ସଜନି ପାସ ତୁ ପାଶେ ପାଶେ ସଜନି ପାସ ତୁ ପାଶେ ପାଶେ
ଆଗୋ ତୁମେ ଏପରି ଅବସ୍ଥାରେ କଣଟା ନା କଣ ଯୋଗ ଆସିବ କଣ ଚିନ୍ତା ହୋଇଛି ନା ବ୍ରହ୍ମା ମୋତେ କହିଥିଲେ ସ୍ତ୍ରୀ ସରସ୍ୱତୀ ହେଲେ ମରିବ ବସ୍ୟ ଅଲକ୍ଷଣୀ ନା ନା ମୁଁ କେବେ ଅସତ୍ୟ ହୋଇପାରେ ନା ସ୍ୱପ୍ନରେ ସୁଦ୍ଧା ତୁମ ଛଡ଼ା ମୁଁ କାହାରିକୁ ଦେଖି ନାହିଁ ଦେଖିନ ତେବେ କାହିଁକି କାହିଁକି ମୋର ସଦସିଂହର ବଳ ଧୀରେ ଧୀରେ ଲିଭି ଲିଭି ଆସୁଛି କାହିଁକି ମୋ ଜୀବନ ଯିବ ଧୀରେ ଧୀରେ ଲିଭି ଲିଭି ଆସୁଛି ଅଳ୍ପ କ୍ଷଣ ଆଗରେ ତ ତୁମେ ଗଲ ପୁଣି ସାଙ୍ଗେ ସାଙ୍ଗେ ଫେରି ଆସିଛ କଣ କରୁଛ ବୃନ୍ଦା ଆଗରୁ ଗଲି ନା ନା କଣ ତାରିଖ ହୋଇଛି ନା ବସତି ହୋଇଛି କିଏ ସେ ଲମ୍ପଟ ବାକ୍ୟ ତୁମର ସତ୍ୟ ହୋଇଛି କିଏ ସେ ଲମ୍ପଟ ଯେ ତୁମର ପରେ ଆସି ମୋ ସହିତ କିଏ କିଏ ସେ ମାୟାଧାରୀ ତାକୁ ଚକ୍ରଧାରୀ ତୁମେ କଣ କଲ ସ୍ୱାମୀକୁ ମୋର କଣ ହୋଇଛି କପଟି କପଟରେ ତୁମେ ଦିଶ ଦେଇଛ ମୋ ଶତଭୁଜ ଆରାଧନାକୁ ବ୍ୟର୍ଥ କରିକି ମୋ ଶତକୁ ହରଣ କରିଛ ମୋତେ କ୍ଷମା କର କ୍ଷମା କ୍ଷମା କରିବି ଜଗତ କର୍ତ୍ତା ତୁମେ ତୁମଠାରେ ଦୟା ମାୟା ପ୍ରେମ ଭକ୍ତି କିଛି ନାହିଁ ତୁମେ ପଥର ଶୁଣ ନାରାୟଣ ମୁଁ ଯଦି ସତୀ ନାରୀ ହୋଇଥାଏ ତେବେ ତୁମର ଏହି କମନୀୟ ଗୋଟି ପାଷାଣ ହୋଇଯାଏ ତୁମେ ପଥର ହୋଇଯାଅ ମୋ ଅଭିଶାପକୁ ମତେ ପ୍ରତି ଗ୍ରହଣ କରୁଛି ଦେବୀ ମନ୍ଦିର ମଙ୍ଗଳ ପାଇଁ ତୁମ ସହିତ ମୁଁ ପ୍ରତାରଣା କରୁଛି ମୋର ସତୀତ୍ୱ ନଷ୍ଟ କରାଇ ମୋ ସ୍ୱାମୀକୁ ମୁଁ ମରାଇଛି ବାସ୍ତବିକ ପଥରଠାରୁ ମୋ ଆହୁରି କଠିନ ଆହୁରି ଶୁଣ ନାରାୟଣ ତୁମେ ଯେପରି ମୋର ପବିତ୍ର ଅଙ୍ଗକୁ ନଷ୍ଟ କରିଛ ତୁମର ଏ ପାଷାଣ ଅଙ୍ଗକୁ ବଜ୍ର କିମ୍ବା ଚୁଡ଼ି ଚୁଡ଼ି ଦାନବ ସ୍ତ୍ରୀ ପ୍ରତି ତୁମେ ଆସକ୍ତ ହୋଇଛ ତୁମ ସ୍ତ୍ରୀ ମଧ୍ୟ ଦାନବ ହସ୍ତରେ ଅପହୃତ ହେଉଛି ସେତିକି ଆଉ ଦେବୀ ତୁମକୁ ଚିରକାଳ ମୋ ମଥରେ ବସାଇ ଆଉ ନୁହେଁ ନାରାୟଣ ଯାହା କରିଛ ଯଥେଷ୍ଟ କରିଛ ପିଲାଦିନ ମୁଁ ତୁମକୁ ପୂଜା କରି ଆସୁଥିଲି ହେଲେ ତୁମେ ତୁମେ ଆଜି ମୋତେ ବିଧବା ସଜେଇ ଦେଲ ମୋ ଭାଇର କଣ ହୋଇଛି ବୃନ୍ଦା ସବୁ ସରିଯାଇଛି ଦେବୀ ସେ ଆଉ ନାହାନ୍ତି ଆଗୋ ମୋର ଏକମାତ୍ର ଭାଇ ଏଠି ମରି ଶୋଇଛି ଏବଂ ତୁମେ ନୀରବରେ ଠିଆ ହୋଇଛ ତୁମେ କିଛି କହୁନ କାହିଁକି ଏ କଣ ତୁମ ଦେହ ତ ପଥର ହୋଇଯାଇଛି ହଁ ସେ ମୋ ଅଭିଶାପରେ ପଥର ହୋଇଯାଇଛି ସର୍ବନାଶ କଲୁ କେତେ ଆନନ୍ଦରେ ବାପ ଘରକୁ ଆସିଥିଲି ଏବେ କାହାକୁ ନେଇ ବୈକୁଣ୍ଠକୁ ଫେରିବି ସମସ୍ତେ କର୍ମର ଫଳ ଭୋଗିବା ଦେବି ମୋ ସତୀତ୍ୱରେ ମୁଁ ବଞ୍ଚିବାକୁ ଚାହେଁ ନା ଏ ପ୍ରଚଳିତ ଅଗ୍ନିରେ ମୁଁ ଝାସ ଦେଉଛି ହଁ ମୁଁ ଝାସ ଦେଉଛି ନିଆଁ ଭିତରକୁ ଡେଇଁ ପଡ଼ିଲା ମୁଁ ଏବେ କଣ କରିବି ନାରାୟଣ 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 କର୍ମ ଅନୁସାରେ ଫଳ ମିଳେ ମା
ମା ଉମା ମହେଶ୍ୱରଙ୍କ ସହ ବେଦପତି ଆସୁଛନ୍ତି। ସେମାନେ ଚାହିଁଲେ ମା ମହେଶ୍ୱର ବେଦକୁ ତୁମ ସ୍ୱର୍ଗରେ ମୁଁ ଶ୍ରାପମୁକ୍ତ ହୋଇ ଲକ୍ଷ୍ମୀ ବୃନ୍ଦାବତୀ କାହାନ୍ତି? ଲଜ୍ଜା ଅପମାନରେ ଅଗ୍ନି ଝାସ ଦେଇଛି। ପୁଣି କଣ କଣ ହେଇଗଲାଣି ଚକ୍ରଧର? ବୃନ୍ଦାବତୀ ମହାସତୀ ସେହି ପବିତ୍ର ବାଉଁଶକୁ ଦେଖନ୍ତୁ ଜନ୍ମ ନେଇ ତୁଳସୀ ବୃକ୍ଷ। ତୁଳସୀ ଦେବଙ୍କର ଗଳାର ମାଳା। ତୁଳସୀ ନ ପଡ଼ିଲେ କୌଣସି କାର୍ଯ୍ୟ ଗ୍ରହଣ କରିବି ନା। ବ୍ୟର୍ଥ ହେବ ନାହିଁ ଚକ୍ରଧର। ଗଣ୍ଡୁଗଣାଦି ତୀରବତୀ ଶିଳାଖଣ୍ଡ ଏବଂ ମରପତିକ ସେହି ଶିଳାଖଣ୍ଡ ପତ୍ରକିଟ ଶିଳାଗ୍ରାମ ଦ୍ୱାରା ନିର୍ମାଣ କରିବ। ସେ ଶାଳଗ୍ରାମ ଶିଳା ବିଷ୍ଣୁ ରୂପେ ପୂଜା ପାଇବେ। ଘରେ ଘରେ ଶୋଭା ପାଇବ ତୁଳସୀ ଚଉରା। ତାଙ୍କୁ ବୁଝି ବୃନ୍ଦାବତୀକୁ ବୁଝି ନରନାରୀ ଶ୍ରାପମୁକ୍ତ ହୋଇବ। ଜୟ ମହାସତୀକୁ